କଥାକାର ଅଡ଼ିଓ ବୁକ୍ସର ଚର ନବେ ତମ ପ୍ରସ୍ତୁତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କ୍ଷୁଦ୍ରଗଳ୍ପ ଅଧିକାର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ଅଠରଶହ ଅଠାଅଶୀ ମସିହା ଡିସେମ୍ବର ନଅ ତାରିଖରେ କଟକରେ ହୋଇଥିଲା ତାଙ୍କ ପିତା ଥିଲେ ଭଦ୍ରକର ତାଳପଦା ଜମିଦାର ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରା ମହାପାତ୍ର ସେ ହାଇସ୍କୁଲରେ ପଢ଼ିବା ସମୟରେ ଶିକ୍ଷା ଛାଡ଼ି ଇଂରେଜମାନଙ୍କ ବିରୁଦ୍ଧରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଇଂରେଜ ସୈନ୍ୟମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ମଧ୍ୟ ଯାଇଥିଲେ ଉଣେଇଶହ ତେରରେ ରେଭେନ୍ସା କଲେଜରୁ ସେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ଅଦ୍ୱିତୀୟ ଗଦ୍ୟ କବିତା ପ୍ରବନ୍ଧ ଗଳ୍ପ ଉପନ୍ୟାସ ହାସ୍ୟରସ ବ୍ୟଙ୍ଗ ଓ ନାଟକ ଭଳି ସାହିତ୍ୟର ବିଭିନ୍ନ ବିଭବରେ ସେ ଆପଣାର କୀର୍ତ୍ତି ସ୍ଥାପନ କରିଯାଇଛନ୍ତି ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଲକ୍ଷ୍ମୀକାନ୍ତଙ୍କର କୃତି ତାଙ୍କର ସର୍ବଶ୍ରେଷ୍ଠ କବିତା ହେଲା ଜୀବନ ସଙ୍ଗୀତ ତାଙ୍କର ଅନ୍ୟାନ୍ୟ କବିତା ହେଲା ପ୍ରଳୟ ଦୁନ୍ଦୁଭି ସମର ସଙ୍ଗୀତ ଏବଂ ଉନ୍ମାଦ କବିଙ୍କର ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ସଙ୍ଗୀତର ଆବେଦନ ମଧ୍ୟ ଅଦ୍ବିତୀୟ ତାଙ୍କର ସାରସ୍ୱତ ସୃଷ୍ଟିର ଅନୁପମ ନିଦର୍ଶନ ତାଙ୍କ ଶ୍ରେଷ୍ଠ ଗଳ୍ପ ବୁଢ଼ା ଶଙ୍ଖାରୀ ତାଙ୍କର ବହୁପରିଚିତ ଉପନ୍ୟାସ ହେଲା କଣା ମାମୁଁ ଫକୀରମୋହନ ସେନାପତି ଓ ଗୋପବନ୍ଧୁ ଦାସ ଲକ୍ଷ୍ମୀକାନ୍ତଙ୍କୁ ସାହିତ୍ୟ ସୃଷ୍ଟିରେ ଅନେକ ପ୍ରୋତ୍ସାହନ ଦେଇଥିଲେ ତାଙ୍କର ତିରଧାନ ହୋଇଥିଲା ଉଣେଇଶହ ତେପନ ମସିହାରେ ଆଜିର କାହାଣୀ ଅଧିକାର ମଣିଷ ମନର ମୌଳିକ ପ୍ରଭୃତି ଓ ତା'ର ପରିଣାମ ଦର୍ଶାଏ ଆସନ୍ତୁ ଶୁଣିବା କାହାଣୀ ଅଧିକାର ମା ତୁ କାହିଁକି ପିଠା କିନ୍ତି ଆଇଲୁ ବୋହୂ କୁଆଡ଼େ ଗଲା କି ଜାଣିଲ ମା ତାଙ୍କ କଥା ମୋର ଏତିକି କହି ହରିଆ ମା ବୁଢ଼ୀ କଂସାଖଣ୍ଡିକ ଥୋଇଦେଲା ହରିଆ ପାଖରେ ହରିଆ ସେତେବେଳେ ମହାଜନ ଘର ନଳିତା ବାଡ଼ିରେ ନଳିତା କାଟୁଥିଲା ଆହୁରି ପାଞ୍ଚ ସାତ ଜଣ ମୂଲିଆ ବି ଲାଗିଥିଲେ ସମସ୍ତେ ଜେଝା ପାହି ଧରି ନଳିତା କାଟୁଥାନ୍ତି ଉଞ୍ଚ ଉଞ୍ଚ ଗଛ ଗହଳରେ କେହି କାହାରିକୁ ଦେଖାଯାଉ ନାହାନ୍ତି ହୁଁଟିଏ ମାରି ହରିଆ ଦା ଓ କଟୁରୀ ଥୋଇ ଦେଇ ପିଠା ଖାଇ ବସିଲା ବୋହୂ କ'ଣ କରୁଛୁ କି ମା କହିବି କ'ଣ ରେ ପୁତ ଆଜିକାଲିକା ଟୋକିଙ୍କର କ'ଣ ଗିରସ୍ଥ ପାଇଟି କରିବାକୁ ମନ ଅଛି କି ଖାଲି ଚେହେରା ବାଗେଇବା ମୁଣ୍ଡ କୁଣ୍ଡେଇବା ହେଁ ହେଁ ଫେଁ ଫେଁ ଏ କିଶଲ ମା ଆମେ କ'ଣ ବୋହୂ ବୁହା ଶୁଣି ହେଇନଥିଲୁ ଆମର କ'ଣ ବୟସ କାଳ ନଥିଲା ଆମେ କ'ଣ ରସିକପଣ ଜାଣିନଥିଲୁ ତା ବୋଲି କ'ଣ କହୁନ ଭଲ କରି ହରିଆ ଖାଉଁ ଖାଉଁ କହିଲା ମୁଁ ଯେତେ କହିଲି ପୁଅ ଭୋକେଇବଣି ପିଠା ନେଇଯା ବୋଲି ସେ ଖାଲି ହଁ ଗଲି ହଁ ଗଲି କରି ଟାଳମଟାଳ କଲା ଯେଉଁଠୁ ମୁଁ କଣ କରିବି ଆପେ କେମିତି ଆସିଲି ମା ନୁହେଁ ତ ଯେ ପେଟ କଥା ବୁଝିବ କଣ କରୁଥିଲା ସିଏ କରିବ ଆଉ କ'ଣ ସେହି ମହାଜନ ପୁଅ ବିଚ୍ଛନ୍ଦ ଅଲଗଲା ଯେ ବୁଢ଼ୀ ରହିଗଲା ଓ ବିଚ୍ଛିନ୍ନ ବାବୁ ମୋତେ ଡାକିବାକୁ ଆସିଥିବେ ହୁଁ ଗହରିଆ ହୁଁଟି ମାରି ବୁଢ଼ୀ ମୁହଁଟା ବୁଲେଇଥିଲା କହିଲା ଆଉ କଣ ଦିନ ଦିନ କ'ଣ ତୋତେ ବି ଡାକିବାକୁ ଆସିବ ଆଉ କିଛି କାମ ନେଇପରା ତାର କାଲିଠୁ ତ ବହିନା ପକେଇ ଯାଇଛି ଆଉ ପୁଣି କ'ଣ ହେଲେ କାମଟା ଯେ ତାଙ୍କରି ଦେଖିବେ ନାହିଁ କଣ ତୁ ନଥିଲାବେଳେ ଆମରି ଘରକୁ ଆସିବାର ତାର ଖାଲି ଗରଜ ପଡ଼ିଥାଏ ନାହିଁ ଆଉ ସେ ଆସିଲା କ୍ଷଣି କି ଦେଖିବଙ୍କର ପଚର ବଚର ଫର୍ ଫର୍ ଯେମିତି କୋଟିନିଧି ମିଳିଗଲା ଆପଣ ଘଇତାକୁ ହେଲେ ଏହାର କାଣିଚିଆ ସୁଆଗ ଥାନ୍ତା ତୁ କଣ କହୁଛୁ ମା ମୁଁ ବୁଝିପାରୁନି ସଫାସଫା କହୁନୁ କହିଲେ ଏତ କୂଳ କୁଟୁମ୍ବକୁ ଲାଜ ନ କହିଲେ କୂଳ ଭାସିଯାଉଛି ତୁ ସିନା କାନରେ ତୁଳା ଦେଇ ବସୁଛୁ ରାଇଜ ଯାକ ଯେ ଫୁସୁର ଫାସର ଚାଲିଛି ହାଡ଼ ମାଉଁଶ ଶରୀର ସହିବ କେତେକେ କୋଉ କଥାରେ ଫୁସୁର ଫୁସୁରୁ ମ ଆଉ କୋଉ କଥା ଏଇ କଥା ତେଣୁ ଆସିବ କି ଡାକଟା ମାରିଦେବ ହରିଆ ହରିଆ ବୋଲି ସେଇଟା ହେଉଛି ଠାର ତେଣୁ ବୋହୁ ଧାଇଁ ଆସିବ କି ଖୁସି ସିଏ ମତେ ଏଗୁଡ଼ାକ ଭଲ ଲାଗେ ନାହିଁ ରେ ପୁଅ ଆମେ ଯେତେ ହେଲେ ନେଞ୍ଚ ଲୋକ ସେ ହେଲା ଜାତୀୟ ବଡ଼ଘର ପୁଅ ଏତେ ଗିଲ ନାଟ କଣ ତାଙ୍କ ସାଙ୍ଗରେ ହୁଁ ହରିଆ ପାଟିରେ ପିଠା ଖଣ୍ଡକୁ ଅଟକି ଯାଇଥିଲା ତା ତୁଣ୍ଡରୁ ଛେପ ଶୁଖି ଆସିଲା ସେ ଆଉ ଚୋବି ପାରୁନଥିଲା ଯେମିତି ବୁଢ଼ୀ ପୁଣି କହିଲା ହେଲେଇବା ତୁ ସୁନ୍ଦରୀ ହେଇଛୁ ଗୋରି ହେଇଛୁ ସରଗ ଅପକ୍ଷରୀ ହେଇଛୁ ଆଉ କ'ଣ କେହି ନଥିଲେ ହରିଆ ବଲବଲ କରି ଚାହିଁଥାଏ ଖାଇଦେ ରେ ଖାଇଦେ କେତେବା ପିଠା ଖାଉଛି କହି ହରିଆ ପାଖୁଳିବାକୁ ଚେଷ୍ଟା କଲା ବୁଢ଼ୀ ବସି ବସି କହିଲା ଏଇ ତୋ ବାପା ଭଲରେ ମନ୍ଦରେ ମତେ କେତେ ମାରୁ ନଥିଲା ଦିନେ ଗୋଟାଏ କଥାରେ ଏମିତି ମାଡ଼ ମାରିଲେ ଯେ ମୋ ଅଣ୍ଟାରେ ଆଜି ଯାକେ ଦରଜ ରହିଛି ଓ ତୁ କହୁଛୁ ମୁଁ ତାକୁ ମାରି ଅଣ୍ଟା ଦରଜ କରାଇଦିଏ ହରିଆ ଏତେ କହି ଶୁଖିଲା ହସଟିଏ ହସିଲା ନାଇଁ ତା କଥା କହୁନି ଯେ ତେବେ ଟିକିଏ ଅଧେ ତେଜ ମର୍କଟ ଶାସନ ନ କଲେ ମାଇପି ଜାତି ମାନିବେ ନା ତୁ ତ ହେଲୁ ନିହାତି ସୁଧାର କଥାର କହନ୍ତି ସୁଧାର ଗାଈର ବାଛୁରୀ ମରେ ସରଥା କର ଗେଲ କର ସୁଆଗ କର କିଏ ମନା କରୁଛି ତା ବୋଲି ମୁଣ୍ଡ ଉପରେ ରହ ବିଛନ୍ଦ ଏଇକ୍ଷଣି ଆମ ଘରେ ମୁଁ ଆସିଲା ବେଳେ ତ ଥିଲା ଇଆଡ଼ୁ ଯିଏ ଡାକ ମାରିଲା କ୍ଷଣି ସେ ସିଆଡ଼ୁ ଆଇଲା ଘୋଡ଼ି ପରି ଧାଇଁ ଧାଇଁ ଇଏ କହିଲା ହରିଆ କାହିଁ ସେ ହସି ହସି କହିଲା କାମକୁ ଗଲେଣି ତାପରେ ଇଏ କହିଲା ଓ କି ଖରାଟା ହେଇଛି ଟିକେ ବସିଯାଏ ଏହା ପାଇଁ ବସିଲା ସିଏ ତାକୁ ହେଂସ ପାରି ଦେଇ ତାରି ପାଖରେ ବସି ଲାଗିଗଲା ଖୁସି ଗପ ମତେ ଏଗୁଡ଼ାକ ଆରେ ତୁ ଖାଇଲୁ ନାହିଁ ଯେ ନା ଆଉ ଖାଇବିନି ନେଇଯା ଏହା ପାଇଁ ହରିଆ ଢାଳରୁ ଢକ ଢକ ଢାଳେ ପାଣି ଢକେଇଦେଲା ବୁଢ଼ୀ ନୋଟା କଂସା ନେଇ ଚାଲିଗଲା ହରିଆ ପୁଣି ତା କାମରେ ଲାଗିଗଲା କଚ୍ କଚ୍ କଚ୍ଛ ହାତ ତାର ଚାଲିବାକୁ ଲାଗିଲା ରେଳଗାଡ଼ି ପରି ସେ ଯେମିତି ମତୁଆଲା ହୋଇ ନଳିତା ଗଛ ଗୁଡ଼ାକ କାଟି ଚାଲିଲା ଭୀମ ପରାକ୍ରମରେ ତିନି ହାତ ଓସାରରେ ଗୋଟିଏ ନାଳି ସେ କିଆରି ଭିତରେ ଲମ୍ବି ଯିବାକୁ ଲାଗିଲା ପ୍ରତି ମିନିଟ୍ରେ ତାହା ଆଗକୁ ଆଗକୁ ବଢ଼ିଯାଉଥାଏ ଆଉ ତା ସାଙ୍ଗେ ସାଙ୍ଗେ ହରିଆ ଆଗେଇ ଚାଲିଥାଏ କାଟି କାଟି କଚ୍ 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 আউ জ মুলিয়া বা হরিয়া তো ভারি কাম করছি আজিরে একা সব সার দেব না কয়া শুনে ন পরে কামে লাগি চাললা আউ জন কহিলা চাইলু নি বিচ্ছন্দব আসছি সি পুঁ কি মো তা বহু গৌরী হরিয়া তেকি চাহিদা আগে আগে চালি গৌরী আছরে বিচ্ছন্দ ସେ ପୁଣି ତା କାମରେ ଲାଗିଲା ଗୌରୀ ଆସି ତା ପାଖରେ ଛିଡ଼ା ହେଲା ସେ ତାକୁ ଚାହିଁଲା ନାହିଁ ଦଣ୍ଡେ ଛିଡ଼ା ହୋଇ ଗୌରୀ କଲା ଆଜି ପିଠା ଖାଇଲାନି ଭୋକ ନଥିଲା ଦେହ ଖରାପ ଅଛେ କି ନା ତୁ କୁଆଡ଼ୁ ଆଇଲୁ ମୁଁ ଆଇଲି ବାସନ ନେବା ପାଇଁ ମା ନେଇଗଲାଣି ଜାଣେ ଓ ସେଥିପାଇଁ ପିଠା ଖାଇନେବା ପରା କହି ଗୌରୀ ଟିକେ ମଧୁର ହସ ହସି ଦେଲା ସେମିତି ମୁହଁଟାକୁ ହାଣ୍ଡି କରି ରହିଥାଏ ଗୌରୀ କହିଲା କ'ଣ କି ମୁଁ ଆସୁଥିଲି ଯେ ତେଣୁ ବିଛକୁ ଆସି ପହଞ୍ଚିଗଲେ ବସିପଡ଼ି ହଁ ତାଙ୍କୁ ଟିକେ ଦୋକତା ପତ୍ର ଦେଲି ନିଆଁ ଦେଲି ସେ ପିକା ଖାଇବାକୁ ମାଗିଲେ ପରା ପୁଣି ପିକା ତାଙ୍କୁ ଭଲ ମୋଡ଼ି ଆସେନା କହିଲେ ଯେ ମୁଁ ମୋଡ଼ିଦେଲି ଭିତରେ ମା ତାଙ୍କର ପିଠାଖିନି ଚାଲିଆସିଲେ ହଉ ଭଲ କଲୁ ନଡ଼ିଦା କାଟୁ କାଟୁ ହରିବା କହିଲା এই সময় বিচ্ছন্দ আসি সেটি পঞ্চিগাল কে কিরে হরিয়া বা তো পা আগে চালছি চলছে মুে পড়া তোপরে কামিকা এগুলা কে নই এথর তোতে আমি মূল্য কথা ঠিক করছি না কথা কুনে বাবু কথা কহলে কাম ঢিলা ঠিক। এই জিগেরদার কামপ তো ছাড়ে নেই আউ হে বারমসিয়া হওয়ার কথা তোর কন রে को दानाको तस्रा बाबु सबुदिन हाम जाने तो कथा पाई हौ तम जा मेलाइज हरिया कहिला हसिइ विच्छन् सत सत मा मे गछ मूल बसुची तो कथा सुने निरा आउल्याङ्क आखि न रकले कम गरे यि पाहुल चाहिँ हठ बुलिपिड कहिला ए गौरी ଆଉ ଗୋଟେ ପିକାମୁଡ଼ି ଦେଲୁ ବୁଝିଲୁ ନା ହରିଆ ତୋ ଗୌରୀକୁ ଭଲ ମଜାରେ ପିକା ମୁ ଆସେ ଏକା ବିଛନ୍ଦ ଚାଲିଗଲା ଗୌରୀ ସେଠି ଛିଡ଼ା ହେଇ ରହିଲା ହରିଆ କହିଲା ବାବୁ ଡାକିଗଲା ଯାଉନୁ ପିକାମୁଡ଼ିବାକୁ କଣ ଆଉ କେହି ନାହାନ୍ତି ଯେ ସେଥିରେ କ'ଣ ହେଲା ମୁନିବସେ ଖୁସି କର ହରିଆ ଆଉ କହିପାରିଲାନି କୁଆଡ଼କୁ ନ ଚାହିଁ ତା କାମରେ ଲାଗିଲା କିଛି କଣ ପରେ ପଛକୁ ଚାହିଁ ଦେଲା ବେଳକୁ ଗୌରୀ ଚାଲିଗଲାଣି ନଳିତା ଝାଡ଼ର ଉହାଡ଼ରେ ସେ ଆଉ ଦିଶିଲାନି ପୁଣି ସେ କାଟି ଲାଗିଲା କିନ୍ତୁ କାଟିବାରେ ସତୀ ତାର ହାତ ଚଳିଲା ନାହିଁ ସେ ଠିଆ ହୋଇପଡ଼ିଲା ଦେଖିଲା କ୍ଷେତ କିଆରିର ମୁଣ୍ଡରେ ଗୋଟିଏ ଆମ୍ବ ଗଛ ତଳେ ବିଛନ୍ଦ ବସୁଛି ଗଛକୁ ଆଉଛି ଆଉ ଗୌରୀ କିଆରିର ବାହାରେ ବାହାରେ ବୁଲିଯାଇ ପ୍ରାୟତଃ ପାଖ ହୋଇଗଲାଣି ହରିଆରେ ବୁଝିବାକୁ ବାକି ରହିଲେ ନାହିଁ ଯେ ଗୌରୀ ବିଚ୍ଛନ୍ଦ ପାଖକୁ ଯାଉଛି ସେ ତତ୍କ୍ଷଣାତ୍ ବସି ପଡ଼ି ପୁଣି କାଟିଚାଲିଲା ବେଦମ ଏହି ସମୟରେ ତାର ଜଣେ ସାଙ୍ଗମୂଲିଆର ତୁଣ୍ଡ ଶୁଭିଲା ସେ ହୁଏତ ଦି ଚାରି ହାତ ଦୂରରେ କାଟୁଥିଲା କିନ୍ତୁ ତାକୁ ଦିଶୁନଥିଲା ସେ ଧୀରେ ଧୀରେ କହୁଛି ଶଳା ବିଛନ୍ଦା ଭାରି ବାଜି ଛଞ୍ଚାଣ ପରେ ସେଠି ଗଛ ମୂଳରେ ଜଗି ବସିଛି କାଳେ କିଏ ଗଲ୍ତି କରିବ ଏତିକିବେଳେ ବିଛନ୍ଦ ସେଠି ଥାଇ ଡାକ ମାରିଲା ହଁ ଜଲ୍ଦି ଜଲ୍ଦି ଫୁର୍ତ୍ତି କର আউ জন কহিলা দেখুচ দেখু না তেজুটা বইপার তৃতীয় কহিলা মিঞ্জাসটা খুশ আছি কি না প্রথম কহিলা কৃতীয় কুচি বুঝিপার নৌরী টোকি পাখ গলা পুরা কি হরিয়া মাইপ না আরে হরিয়াটা শুনে গোটে হাতি মরি কুলা ঢাকি পড়ছে এসব কথা হরিয়া টানেরে ঠুক ঠুক হে বাঁলিলা দেহয লহৌ ছম ছম করে উঠলা সে ডাবল তেজরে নড়া কাটি কচক কচ সে যেমি বেগে কাটবে লাগলা সেমি কাটি বসলে ঘণ্টাক কাম দশ মিনিটে হয়ে যু চাহ হরিয়া পাটা হু হু করে বড় চাললা জ্ঞানশূন্য হয়ে কাটুচি সে যেমনি তাকে ভূত লাগিছে আলিয়া মানে বহু পছরে পড়িগলে সে কে আগে তাকু তালুম নাই। হঠাৎ তাকু তাকে কথা শুভলা সেটিকে টিকে বন্ধ রক্ষি কান পারা গৌরী স্বর গৌরী চুপ চুপ হয়ে কৌচি এ কি দেখি পক বজে বিচ্ছন্দ কৌচি হুম দেখি পকাউছি খালি নলিত আড়ে কাহ কণ দিশুছি আউ জেঝা কামে তো জেঝা লাগিছেন কাহার কাম নেই যে মু এটি অলি এত পুনি গোটে ডাক ছড়লা। আরে ফুর্তি কর কর ফুর্তি বসলা কি পুনি গৌরী কলা ছি ବେଳକାଳେ ନାହିଁ ନା ଏଇଠି ସବୁ ଆ ମେ ଘୁଚିଆ ହରିଆ ଆଉ ସମ୍ଭାଳି ପାରିଲାନି ତା ମୁଣ୍ଡ ଭିତରେ ଦାଉ କରି ନିଆଁ ହାଲୁକା ଜଳିଉଠିଲା ଆଖି ଆଗରେ ଘନ ଅନ୍ଧାର ହେଇଗଲା ଦାନ୍ତରେ ଦାନ୍ତ ତାର ରଗଡ଼ି କଡ଼କଡ଼ ହୋଇ ବାଜିଉଠିଲା ସେ କଟୁରୀ ବେଣ୍ଟଟା କଷିକରି ମୁଠା ଭିତରେ ଚାପି ଧରିଲା ଏକା କୁଦାରେ ହରିଆ ଯାଇ ପଡ଼ିଲା ଆମ୍ବ ଗଛ ମୂଳରେ ସେତେବେଳକୁ ବିଚ୍ଛନ୍ଦ ଗୌରୀ ବେକରେ ହାତ ପକାଇ ଆଉଜେଇ ଆଣୁଛି ଦିହିଙ୍କ ମୁଣ୍ଡ ପ୍ରାୟ ଲଗାଲଗି ହୋଇଯିବା ଉପରେ ହରିଆର କଟୁରୀଟା ଥରେ ଡାହାଣରୁ ବାଁକୁ ପୁଣି ଥରେ ବାଁରୁ ଡାହାଣକୁ ସାଏଁ କରି ଚାଲିଗଲା ଦୁଇଟା ମଣିଷ ମୁଣ୍ଡ ଆଖି ପିଛୁଡ଼ାକେ ତଳେ ଖସେଇ ଲୋଟି ପଡ଼ିଲା ବାସ୍ ଏତିକି ଥିଲା ଏ କାହାଣୀ